ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଛି ନାରୀ ସଶକ୍ତିକରଣର ସମାବେଶ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି, ଗରିବ, ମହିଳା, କୃଷକ ଓ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆମ ସରକାର ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅଧିକ ଯୋଜନା ମଧ୍ୟ କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି କି, ଏହି ତାରିଖରେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଦିଅନ୍ତୁ ଆଉ ମଧ୍ୟ ତମ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଲକ୍ଷପତି ଦିଦି ବନାଇବାରେ ସୁଭଦ୍ରା ଯୋଜନାରେ ବେଶ୍ ସହାୟକ ହୋଇଛି ବୋଲି କହିଛନ୍ତି ମୋହନ ଚରଣ ମାଝୀ। କଟକରେ କେବଳ ଲକ୍ଷପତି ଦିଦି ଚାରିଜଣ ହୋଇପାରିଛନ୍ତି। ଜିଡିପିରେ ମଧ୍ୟ ମହିଳାମାନେ ଲାଭବାନ ଉଠାଇ ପାରିଛନ୍ତି। ସେ ମଧ୍ୟ ଆହୁରି କହିଛନ୍ତି, 2047ରେ ବିକଶିତ ଭାରତରେ ଗଠନ କରିବା ପାଇଁ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। 90,800 କୋଟି ଟଙ୍କାର ମହିଳାମାନଙ୍କର ବିକାଶ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସରକାର କିମ୍ବା ଘରୋଇ ସ୍ତରରେ ଯୁବକମାନଙ୍କୁ ଚାକିରି ମିଳିଛି। 1,10,000 ଲୋକଙ୍କୁ ଚାକିରି ଦେବାର ଲକ୍ଷ୍ୟ ରହିଛନ୍ତି। ଆମ ସରକାର 26 ପାଇଁ 36 କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛି। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ଆଜି ଘୋଷଣା କରିଛନ୍ତି ଏକ ବଡ଼ ଖବର। ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିଯିବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରିଛନ୍ତି। ତେବେ ଏହା ଥିଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇ କେବେ ଆସିବ, ଏହା ଥିଲା ବଡ଼ ଖବର।